ରାକ୍ଷୀ ପର୍ବକୁ ରହିଲା ଆଉ ମାତ୍ର କେଇଟା ଦିନ। ଏଥିପାଇଁ କଟକର ରାକ୍ଷୀ କାରିଗରଙ୍କ ହାତକୁ ନାହିଁ ଫୁରସତ। ତେବେ କଟକ ନୂଆ ବଜାରର କିଛି ଯୁବକ ପ୍ରସ୍ତୁତ କରିଛନ୍ତି ସ୍ପେଶାଲ ରାକ୍ଷୀ। ଗୋଟିଏ ରାକ୍ଷୀରେ ଭାଇ ଭଉଣୀଙ୍କ ଫଟୋ ରହୁଥିବା ବେଳେ ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର ଆଦି ରହୁଛି। ଏହାଛଡ଼ା ଆଉ ଏକ ସ୍ପେଶାଲ ଅକ୍ସିଜେନ୍ ରାକ୍ଷୀ କିଟ୍ ମଧ୍ୟ ରହିଛି, ଯେଉଁଥିରେ ଭାଇ ଭଉଣୀଙ୍କ ଫଟୋ ଥିବା ରାକ୍ଷୀ ସହ ସବୁ ଆବଶ୍ୟକ ଜିନିଷ ରହିଛି। ଏସବୁ ସ୍ପେଶାଲ ରାକ୍ଷୀ ପାଇଁ ଅନ୍ଲାଇନ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଢେର୍ ଅର୍ଡ଼ର ମିଳୁଥିବାରୁ ଏବେ ଏହି କାରିଗରମାନେ ଏସବୁ ରାକ୍ଷୀ କିଟ୍ ପ୍ରସ୍ତୁତ କରିବା ପାଇଁ ଖୁବ୍ ବ୍ୟସ୍ତ। ଯେଉଁ ଫନି ବାତ୍ୟାରେ ଯେତେ ସବୁ ଗଛ ନଷ୍ଟ ହୋଇଛି, ତାକୁ ଆଖି ଆଗରେ ରଖିକି ଏକ ନୂଆ ରୂପରେ ଗୋଟେ କିଟ୍ ବନେଇଛୁ, ଯେଉଁଥିରେ ଗଛ ଗୋଟେ ରଖିଛୁ ନିମ୍ବ ଗଛ, ଆଉ ତା ଦେହରେ ରହିଛି ଚାବି, ରିଙ୍ଗ, ମାସ୍କ, ସାନିଟାଇଜର, ରୀତିନୀତି ଅନୁସାରେ ଯେପରି ରହେ ଚାଉଳ ସିନ୍ଦୁର, ସେମିତି 9 ଜିନିଷ ରଖିଛୁ ବକ୍ସ କିଟ୍ ଭିତରେ। ରାକ୍ଷୀ ତ ଭଲ ଲାଗୁଛି, ତା ଦେହରେ ଗୋଟେ ସାନିଟାଇଜର ରହିଛି, ଗୋଟେ ମାସ୍କ ରହିଛି, ଗୋଟେ ଚକୋଲେଟ୍ ରହିଛି, ଯେହେତୁ ଗୋଟେ ଗଛ ଆମର ଲଗେଇବା ପାଇଁକା ଅଛି, ଅକ୍ସିଜେନ୍ ଦେବାକୁ କହୁଛୁ ଲୋକମାନଙ୍କୁ। ଆଉ କରୋନା ଯୋଗୁଁ ଯେଉଁମାନେ ବାହାରେ ଆମେ ଭିଡ଼ ସକାଶେ ଆମେ ବି କହୁଛୁ ଲୋକମାନଙ୍କୁ, ଆମେ ଭିଡ଼ ଯୋଗ ନ କରନ୍ତୁ। ଯେଉଁମାନେ ଆମେ କିଣିବାକୁ କହୁଛନ୍ତି ଲୋକମାନଙ୍କୁ, ଆସିକି ଭିଡ଼ ନ କରିକି ଏଇଠୁ ଅର୍ଡ଼ର ଦିଅନ୍ତୁ, ନେଇକି ଯାଆନ୍ତୁ ହ୍ୱାଟ୍ସଆପ୍ରେ। ସେହିପରି ନୂଆ ବଜାରର ଆଉ ଜଣେ କାରିଗର ନାରାୟଣ ମହାରଣା ପ୍ରସ୍ତୁତ କରିଛନ୍ତି ପାରମ୍ପରିକ ରାକ୍ଷୀ। ଜଗନ୍ନାଥ, ଫୁଲ ଆଦି ଅନେକ ରାକ୍ଷୀକୁ ସେ ସଢ଼େଇ, ଚାଉଳ, ମାଳିଧାନ ବ୍ୟବହାର କରି ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଗ୍ରାହକଙ୍କ ଅନେକ ଅର୍ଡ଼ର ରାଜ୍ୟର ବିଭିନ୍ନ ସ୍ଥାନ ସହ ରାଜ୍ୟ ବାହାରୁ ମଧ୍ୟ ଫୋନ୍ ମାଧ୍ୟମରେ ଆସୁଛି। ଅଦରକାରୀ ସଢ଼େଇରେ ଏଭଳି ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରୁଥିବା ଏହି କାରିଗର ନାରାୟଣଙ୍କୁ ତାଙ୍କ ପରିବାର ଲୋକେ କାମରେ ସାହାଯ୍ୟ କରୁଛନ୍ତି। ଚିନ୍ତାଧାରା ଆସିଲା କି ଏତିକି ସଦାବେଳେ ଯେତେବେଳେ ଲୋକମାନେ ନଡ଼ିଆ ଫୋପାଡ଼ି ଦିଅନ୍ତି, ତ ମୁଁ ଦେଖିଲି ସଦାବେଳେ ମୋର ଇଚ୍ଛା କି ୱେଷ୍ଟେଜ୍ରୁ କିଛି ଗୋଟେ ଭଲ ଜିନିଷ ତିଆରି କରିବା, ତ ସେଥିପାଇଁକି ମୁଁ ୱେଷ୍ଟରୁ କିଛି ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଆଉ ଏଥରକ 2-in-1 ରାକ୍ଷୀ ଆଣିଛି, ୟୁଜ୍ କରିସାରିଲା ପରେ ଆପଣଙ୍କ ଏମିତି କି ରିଙ୍ଗ ରୂପରେ ବି ତାକୁ ଦୁଇ ସାଇଡ଼ରୁ ସୂତା କଲ ଦେଇକି ଆପଣ ଏଇଟା କି ରିଙ୍ଗ ରୂପରେ ବି ତାକୁ ୟୁଜ୍ କରିପାରିବେ। ଭାଇ ଓ ଭଉଣୀର ସ୍ନେହ ଓ ପ୍ରେମ ବନ୍ଧନର ରାକ୍ଷୀକୁ କିଛି ନିଆରା କରିବାର ପ୍ରୟାସ କରିଛନ୍ତି କଟକର ଏହି ଦୁଇ ଯୁବ ରାକ୍ଷୀ କାରିଗର। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।